ହ୍ୟାଲୋ ସାଙ୍ଗ ମାନେ ଜୁହାର, ଆମେ ଆସିଛୁ ଏଇଟା ଚନ୍ଦରପୁର ଚନ୍ଦ୍ର ହାସିନୀ, ଯେନ୍ଟାକି ଆମର ଛତିଶଗଡ଼ରେ ଅଛି, ସେନ୍କି ଆସିଛୁ ପିକନିକ୍। ଆମର ସ୍କୁଲ ଷ୍ଟାଫ୍ ଆଉ ଗୋଟେ ସ୍କୁଲ ଷ୍ଟାଫ୍ ଧରିକରି, ଯିଏ ଆମର ଆଗରେ ଏଚ୍ଏମ୍ ଥିଲେ, ସେ ସାର୍ ଆମକୁ ଆନିକରି ଆଇଛନ୍, ପାର୍ଟି ଦଉଛନ୍ ତାର୍ ମାନେ। ଆଉ ଆସିଛୁ, ବହୁତ ଏନ୍ଜୟ କରିଛୁ। କାଣା କାଣା ଅଛି ଦେଖୁନ୍, ବଡ଼ ଗୋଟେ ଛତିଶଗଡ଼ ଯିବେ ବେଲେ ସିଜି ଗାଡ଼ି ସରି ଓଡ଼ିଶାର ଗାଡ଼ିକେ ବହୁତ ହଇରାଣ କରୁଛନ୍ ସେନ, ତାର୍ ମାନେ ବହୁତ ହଇରାଣ। ଆମେ ଯେତେ ହଇରାଣ ହେଇଛୁଁ ଯେ ନାଇଁ କହୁନ, ଗଲା ଆଇଲା ବେଲେ ଆମର ଓଡ଼ିଶାରେ ପଛେ ଆଇଲେ ଆମେ ହେତେ ହଇରାଣ ନାଇଁ କରୁନ୍, ବଟ୍ ସିଆଡ଼େ ଗଲେ ସେମାନେ ବହୁତ ହଇରାଣ କରୁଛନ୍। ଗାଡ଼ିମାନ୍କେ ପଇସା ପାଇବା ଲାଗି କିଛି ବି କରିପାରନ୍। ଆଉ ଦେଖୁନ୍ ଏଇଟା ସେ ନଦୀଟା, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ସେନ ସେ ଦେବୀଙ୍କର ମନ୍ଦିର ଅଛି। ବଟ୍ ଏହାଦେ ମନ୍ଦିର ନେଇ ଯିବା ତାହେଲେ ଆମେ ଏହାଦେ ପିକନିକ୍ ଜାଗା ଦେଖଉଛେ, ଦେଖୁନ୍ ଆପଣମାନଙ୍କୁ କେନ୍ତା ଅଛେ କାଣା ନି। ଏ ଜାଗାନ ଆମେ ମନ୍ଦିର ସରି ପିକନିକ୍ କରୁଛୁ ସାଇଟ୍ରେ ଏକା। ଆଉ ବହୁତଟି ପିକନିକ୍ ପାର୍ଟି ଆଇଛନ୍, ମାନେ ନିନ ଯେ ଖାଲି ଆମେ କେତନି କେତେ ସବୁଆଡ଼ୁ। ଆଉ ଇନ ଗୋଟେ ଭଲ ଲାଗ୍ଲା ଯେ ଇନ ଚୁଇଲ ରେଡ଼ିମେଡ୍ ଇ ସରି ଚୁଇଲ ମାନେ ସବୁ ବନା ହେଇଛେ, ଆଗରୁ ପୁରା ବନେଇକରି ରଖା ହେଇଛେ। ଆଉ ବଢ଼ିଆ ବଢ଼ିଆ ଚୁଇଲ ଥିଲା, ଆମକୁ ପକାବାର୍କେ ବି ନାଇଁ ପଡ଼ି। ମସ୍ତ ଆମେ ବସ୍ ଗୋଟେରେ ଯାଇଥିଲୁ, ଆଜ୍ଞାଙ୍କର ତ ନିଜର ବସ୍ ଅଛେ, ସେଥିରେ ଯାଇଥିଲୁ ଦୁହି ସ୍କୁଲର ସବୁ ଷ୍ଟାଫ୍ ମିଶିକରି। ଆଉ ସବକିର ଫ୍ୟାମିଲି ତାର୍ ମାନେ ମୋର ହଜବେଣ୍ଡ ଠିଆ ହେଇଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ନାସ୍ତା ପତର କରବାର୍କେ ଏଇଟା ବାହାର କରା ହଉଛେ, ସମସ୍ତେ କର୍ମୁ ବୋଲି କରି। ବେଶୀ ଲୋକ ନାଇଁ ଯାଇ, 40-45 ଜଣ ଆଡ଼େ ଯାଇଥିଲୁ। ଆଉ ମୁଇଁ ସେ ଫ୍ରକ୍ ପିନ୍ଧିଛେ ଗୋଟେ ଆଣିଥିଲି, ମୁଇଁ ଅନଲାଇନ୍ ମଗେଇଥିଲି, ଆଉ ହେ ଫ୍ରକ୍ ପିନ୍ଧିଛେ। ଆପଣମାନେ ବୋଧେ ଫ୍ରକ୍ ନାଇଁ ଦେଖି, ମୋତେ ଯାହା ଲାଗୁଛେ ବୋଲୁନ୍ ତ। ଆଉ ମନ୍ଦିର ବି ଯିମୁ, ବଟ୍ ମନ୍ଦିର ଭିତରକେ ନେଇ ଯାଏ ମୁଇଁ, କାହିଁଲେ ଆମର ଖରାପ ହେଇଛନ୍, ମୋର ବଡ଼ ମା ଗୋଟେ ଜିନିଛନ୍ ବୋଲେ ମନ୍ଦିରକେ ନେଇଯାଏ। ମନ୍ଦିର ବାହାରେ ଜଣା ହେବା ସାଇଡ଼୍ରେ କାଁ କାଣା ମାନେ ଅଛେ ବୋଲଛନ୍, ଭୂତ ବଙ୍ଗଲା ମିରର ହାଉସ୍ ଇଟା ସେଟା, ତ ହେ ସବୁ ଦେଖ୍ମି ଆଉ ଆପଣମାନଙ୍କୁ ବି ଦେଖାମି। ଆଉ ତ ଏଇଟା ନାସ୍ତା ଖାଇ ବସମୁ ଆମେ ମାନେ, ପହଞ୍ଚୁନ୍ ସାର୍ ନିଆଁ ନୁଇଁ ଲଗେଇ ଦେଲେନ। ଆଉ ନାସ୍ତା ଘିନା ହେଇଥିଲା ବାଟେ, ସିଙ୍ଗଡ଼ା ବରା ଆଳୁ ଚପ୍ ଆଉ ଜିଲେବି ଏସବୁ, ଇଟା ହଉଛନ୍ ଆଜ୍ଞା ଯେ କି ଆମକୁ ଆଣିକରି ଆଇଛନ୍। ଆଉ ପଦମପୁର ଶତାବ୍ଦୀ ବସ୍ ସମସ୍ତେ ଯେମିତିବି ପ୍ରାୟ ଲୋକ ସେଥିରେ ହିଁ ଯାଇଥିଲୁ, ତାଙ୍କର ବସ୍ ଏଇଟା ନାସ୍ତା ବଢ଼ାବଢ଼ି ଚାଲିଛି। ଆଉ ମଝିରେ ମୁଇଁ ବସି ଦେଇଛେ, ସବକିର ଦେଖୁଥିବେ ବାଲବୁଲି ଛାଡ଼ି ଦେଇକରି ମୁଇଁ ବସି ପଡ଼ିଛେ। ଆଉ ମୋର ମୁଇଁ କଥାବାର୍ତ୍ତା ଲାଗୁଛେ ସମସ୍ତଙ୍କର ସାଙ୍ଗେ ଏକା ବସିକରି, ବହୁତ ଭୋକ ବି ଲାଗିଥିଲାନ। ଆଉ ଏଇଟା ଦେଖୁନ୍, ମୋର ହଜବେଣ୍ଡ ଆଉ ଗୋଟେ ଦିଦିଙ୍କର ହଜବେଣ୍ଡ ଠିଆ ହେଇଛନ୍ ଦୁଇଜଣ। ଆଉ ଏଇଟା ପଳେଇ ଆସିଲୁନ ଆମେ ମନ୍ଦିର ଏରିଆକେ, ଆଉ କେଡ଼େ ସୁନ୍ଦର ହେଇଛେ ଦେଖୁନ୍, ସଜା ସୁଜି ବହୁତ ଭଲ ସଜେଇଛନ୍ ଇନ, ଦେଖିକରି ଜଣାପଡ଼ୁଛେ ସବୁ। ତାର୍ ମାନେ ରାମାୟଣ ମହାଭାରତର ସବୁ ଜିନିଷ୍ ମାନେ ଇନ ଦେଖବାର୍କେ ମିଳୁଛେ, ଯେନ୍ଟାକି ହିଷ୍ଟ୍ରି ଏ ଇନ ତ ଏତିକିରି ଆପଣମାନେ ଦେଖୁଛନ୍। ବାକି ସବୁ ବି ଗୋଟେ ଅଛେ ଯେନ୍ଥିରେ କି ସବୁ ହେ ବାବଦରେ ହିଁ ଅଛେ। ବହୁତ ଭଲ ଲାଗୁଥିଲା ଜାଗାଟା, ବହୁତ ସାଫ ସୁତର ରଖିଛନ୍ ବଡ଼ ମନ୍ଦିରଟା, ସେ ଜାଗା ବହୁତ ବଢ଼ିଆ ଅଛେ, ମୋତେ ସେଟା ବହୁତ ଭଲ ଲାଗ୍ଲା। ଆଉ ଆପଣମାନଙ୍କୁ ବି ଭଲ ଲାଗ୍ବା ଦେଖିଲେ, ଆପଣମାନେ ଜାଣିପାରିବେ କେନ୍ତା ହେଇଛେ କାଣା। ଆଉ ଇଟା ଦେଖୁନ୍, ଆମେ ସେ ଭିତରକେ ଏଇଟା ଯାଇଛୁ, ହିଷ୍ଟ୍ରିର ଯେନ୍ ଅଛେ ବୋଲିଥିଲି, ସବୁ ମ୍ୟୁଜିୟମ୍ ଏଇଟା ମହାଭାରତର ରାମାୟଣର ଦୁଇ ତିରଟା କିଛି କିଛି ଅଛି ଇନ, ଯେନ୍ଟା ଭଲ ଲାଗ୍ଲା ଆମକୁ ଦେଖିକରି ବୋଲୁ ତ। ଆପଣମାନେ ଗଲେ ବି ଯିବେ। ଆଉ ଭୂତ ବଙ୍ଗଲା ଯାଇଥିଲି ଯେ ତମେ ଡରିମଲି ସେନକା ସୁଟ୍ ନାଇଁ କରି, ମିରର ହାଉସ୍ର କିଛିଟା ସୁଟ୍ ଅଛି। ଆଉ ଦେଖୁନ୍ ଏଇଟା ମିରର ହାଉସ୍ ସରି, ହଁ ତାପରେ ମିରର ହାଉସ୍ ଏଇଟା, ଆଉ ଚାଲିଛି ଲାଇଟିଂ ହଉଛେ ତ ବେଶୀ ଭଲସେ ଫେସ୍ ନାଇଁ ଦିଶବାର ଏଇଟା, କିନ୍ତୁ ଆପଣ ଗୁନ୍ଦିଲେ ହିଁ ଯିବେ କେନ୍ ଆଡ଼େ ମୁଇଁ ଯିମି କେନ୍ ଆଡ଼େ କାଣା ଅଛେ ବୋଲିକରି। ହେତ୍କି ବି କିନ୍ତୁ ଖାସ୍ ନାଇଁନ, ଭୂତ ବଙ୍ଗଲା ମିରର ହାଉସ୍ ଦୁଇଟା ଦେଖିଲି, ହେତ୍କି ଖାସ୍ ନାଇଁନ। ଯେନ୍ତା କହୁଥିଲେ କି ସତେ ଭୂତ ମାନେ ବାହାରୁଥିବେ ବୋଲି ଭାବୁଥିଲି ମୁଇଁ, ବଡ଼ କିଛି ନାଇଁ, ହେତ୍କି ପଇସା ଲୁଟୁଛନ୍ ବୋଇଲେ ଚଲେ ତାର୍ ମାନେ। ଆଉ ଏଇଟା ଦେଖୁନ୍ ସେ ମିରର ହାଉସ୍, କେନ୍ ବାଟୁ ଯିବେ କାଣା ଗୁନ୍ଦିଲେ ହେଇ, ଆମର ଡ୍ରେସ୍ଟା ଦେଖୁନ୍ କେନ୍ତା ଲାଗୁଛେ ଆପଣମାନେ କହିବେ ପ୍ଲିଜ୍। ଏ ଡ୍ରେସ୍ଟା ମୋର
আমি গুন্দলে হে হি অথা হয়েছে এই শুটিং করি করি বি গুন্দলে হে হি অথা পছাড়ে দিদি অছন সে বি পলে আসছেন এতে রাস্তা খুঁজি খুঁজি অথা তলকে দেখলে জনা পড়ছে কিন্তু মিরর মানকে দেখলে গুন্দলে হেবে তলকে দেখবে বেলে তল জায়গা রাস্তা আছে বলে পুরো জনা পড়ছে উপর সাইড হাতকি জনা নেই যাবার কিন্তু ভাল লাগলা এনজয় করবার কে তো যাই সেটা ঠকুন নি ঠকুন তাকর উপরে এনজয় করবার কাম আইলু কর এনজয় করলু আর এনজয় করি করি আসলু আর ফের ঘা যাবো এটা ভাবুছ ইয়াড়ে মন্দির জায়গা দেখুন কেনটা মস্ত সজা সুজি হয়েছি আপন মানুষ আমি দেখাই দেছে এটা বাহার জায়গায় মন্দির বহুত সুন্দর পুরা বনা হয়েছে আর ভিতরকে এন্ট্রি বি মস্ত আছে আর বহুত বঢ়িয়া লাগুলা বি বহুত ভিড় বিলে আটা যাওছু এটা বোধ পানি কুণ্ড কিন্তু কিছু নাই ন এটা শুখা আছে আর মুই যাওছে আর এটা বি দেখুন আপন মানুষ মুই দেখাই দেছে কেনটা মস্ত হয়েছে বহুত কিছু আপন মানে দেখিকি তার মানে জানি পকাবে কি ক্যাথেরটায় কাণা মতো কিছু কহবারকে নেই পড়ে এটা রাম লক্ষ্মণ দেখুথিবে আপন মানে সবু দেখতে যখন দেখতে গেলে আপন মানুষ ভিডিওটা বি বহুত মজা লাগবা। Jai Dev, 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 Jai Dev,
कोई शरणागत आवे, संतन संपद सबही भरपूर पावे, ऐसे गुरु महाराज मोको अति भावे, हो सारी नंदन निज दिन गुण गावे, जय देव जय देव, जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता, जय देव जय देव। We'll be right back.
ਕਰਨਾ।